हेलो। ଏହି ଭିଡ଼ିଓରେ ଆମେ ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାରର, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ଯେ ଯେଉଁ ଗଣତନ୍ତ୍ର ଶାସନ ନୀତି ପ୍ରଣୟନ ଓ ପରିଚାଳନାରେ ସାବାଲକ ନାଗରିକମାନେ ପ୍ରତ୍ୟକ୍ଷ ବା ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ଗଣତନ୍ତ୍ରରେ ଶାସନ ନୀତି ପରିଚାଳନା କରବାର୍ ଲାଗି ସାବାଲକ ନାଗରିକମାନେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ସେଟାକେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଥାଉ। ଯେନ୍ଟାକି ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ଅଛି ଚାରିଟା, ଯେନ୍ଟାକି ଗଣମତ, ଗଣୋଦ୍ୟୋଗ, ପ୍ରତ୍ୟାହାର, ମୁକ୍ତ ସଭା ବା ନଗର ସଭା। ଗଣମତ ହେଉଛି ଗଣମତ ବା ଗଣଭୋଟ ଗ୍ରହଣ ଏକ ପ୍ରଧାନ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କ ମତ ନିଆଯାଇଥାଏ, ତାହାକୁ ଗଣଭୋଟ ବା ଗଣମତ କୁହାଯାଏ। ଯେଉଁ ରାଷ୍ଟ୍ରମାନଙ୍କୁ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଥାଏ, ସେହି ରାଷ୍ଟ୍ରମାନଙ୍କ ଶାସନ ନୀତି କୌଣସି ଏକ ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହେବା କିମ୍ବା ତାର କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକମାନଙ୍କର ମତ ନିଆଯାଇଥାଏ, ତାହାକୁ କୁହାଯାଏ ଗଣମତ ବା ଗଣଭୋଟ। ସେକେଣ୍ଡ ପଏଣ୍ଟ ହେଲା ଗଣୋଦ୍ୟୋଗ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ। ଏହା ଜନସାଧାରଣଙ୍କ ଉଦ୍ୟମରେ ଆଇନ ପ୍ରଣୟନ କରାଯାଏ। କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ଜନସାଧାରଣ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାର ସୂତ୍ରପାତ କରନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେନ୍ ରାଷ୍ଟ୍ରମାନଙ୍କୁ କାର୍ଯ୍ୟକାରୀ ହୋଇଥାଏ, ସେହି ରାଷ୍ଟ୍ରମାନଙ୍କରେ ଜନସାଧାରଣମାନେ କୌଣସି ଆଇନ ପ୍ରଣୟନ କରିବା ପାଇଁ ତାଙ୍କ ଆଡ଼ୁ ପ୍ରସ୍ତାବ ତିଆରି କରିଥାନ୍ତି, ତାହାକୁ ଗଣୋଦ୍ୟୋଗ କୁହାଯାଏ। ତାର ନୋଟଟା ଲେଖିଦେବ। ତାରପରେ ଆଇଲା ଗଣୋଦ୍ୟୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପହିଲା ବ୍ୟବସ୍ଥିତ ଗଣୋଦ୍ୟୋଗ, ଆଉ ଗୋଟେ ହେଲା ଅବ୍ୟବସ୍ଥିତ ଗଣୋଦ୍ୟୋଗ। ବ୍ୟବସ୍ଥିତ ଗଣୋଦ୍ୟୋଗଟା କ'ଣ ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ସମ୍ବିଧାନ ସଂଶୋଧନ ବା ଆଇନ ପ୍ରଣୟନ ପାଇଁ ଚିଠା ପ୍ରସ୍ତୁତି କରି ବ୍ୟବସ୍ଥାପିକାକୁ ପଠାନ୍ତି, ତାହାକୁ ବ୍ୟବସ୍ଥିତ ଗଣୋଦ୍ୟୋଗ କୁହାଯାଏ। ଅବ୍ୟବସ୍ଥିତ ଗଣୋଦ୍ୟୋଗଟା କ'ଣ ଯେ ଯଦି କୌଣସି ସଂଖ୍ୟକ ପ୍ରସ୍ତାବକ ମତଦାତା କୌଣସି ବିଧେୟକ ପ୍ରସ୍ତୁତି ନ କରି ଆଇନ ସମ୍ପର୍କରେ ସାଧାରଣ ମାର୍ଗଦର୍ଶିକା ବା ସୂଚନା ପ୍ରଦାନ କରନ୍ତି, ତେବେ ବ୍ୟବସ୍ଥାପିକା ସେଥିପାଇଁ ସ୍ୱତନ୍ତ୍ର ବିଧେୟକ ପ୍ରସ୍ତୁତ କରି ଗଣମତ ବିଧେୟକ ପାଇଁ ପଠାନ୍ତି, ତାହାକୁ ଅବ୍ୟବସ୍ଥିତ ଗଣୋଦ୍ୟୋଗ କୁହାଯାଏ। 3 ନମ୍ବର ପଏଣ୍ଟ ହେଲା ପ୍ରତ୍ୟାହାର। ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ କିମ୍ବା ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ଅଥବା ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତି ହେବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରି ନୂତନ ପ୍ରତିନିଧିକୁ ନିଯୁକ୍ତ କରିଥାନ୍ତି, ଏହାକୁ ପ୍ରତ୍ୟାହାର କୁହାଯାଏ। ପ୍ରତ୍ୟାହାରଟା କ'ଣ ଯେ ନିର୍ବାଚିତ ପ୍ରତିନିଧିମାନେ ତାଙ୍କର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଯଦି ତାଙ୍କର ସ୍ୱାଭାବିକ କର୍ତ୍ତବ୍ୟ ଯେନ୍ କାମ ମାନେ ତାଙ୍କର କରବାର କଥା, ସେ କାମ ମାନେ ଯଦି ନାଇଁ ଭଲସେ କଲେ ବେଲେ
ଜନସାଧାରଣମାନେ ସେମାନଙ୍କୁ ଗାଦିଚ୍ୟୁତ କରି ନୂତନ ପ୍ରତିନିଧିକୁ ନିଯୁକ୍ତ କରିଥାନ୍ତି। ଏହାକୁ ପ୍ରତ୍ୟାହାର କୁହାଯାଏ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର 2ଟି କାଣ୍ଟନ ଓ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟରେ ଏହି ବ୍ୟବସ୍ଥା ପ୍ରଚଳିତ ଥିବା ଜଣାଯାଇଥାଏ। ଚାରି ନମ୍ବର ପଏଣ୍ଟ ହେଲା ମୁକ୍ତକାସ ସଭା ବା ନଗର ସଭା। ମୁକ୍ତକାସ ସଭା ହେଉଛି ସକଳ ନାଗରିକମାନଙ୍କର ଗଣସମାରୋହ ବା ନଗର ସଭା, ଯାହା ପୂର୍ବରୁ 8ଟି କାଣ୍ଟନରେ ପ୍ରଚଳିତ ଥିଲା। ଏହା ଏପ୍ରିଲ କିମ୍ବା ମଇ ମାସରେ ଗୋଟିଏ ରବିବାରରେ ବର୍ଷରେ ଥରେ ସଂଗଠିତ ହୋଇଥାଏ। ଏହା କୌଣସି ସହରର ଛକ ସ୍ଥାନ କିମ୍ବା ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଗଣତନ୍ତ୍ରର ପ୍ରକାର ଭେଦରେ ଦୁଇ ପ୍ରକାର ବିଭକ୍ତ ହୋଇଥିଲା: ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯେଉଁ 4 ଭାଗରେ ବିଭକ୍ତ ହୋଇଥିଲା, ସେଇ 4ଟି ଭାଗ ସରିଯାଇଛି। ନେକ୍ସଟ ହେଲା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରଟା କ'ଣ? ଆଧୁନିକ ରାଷ୍ଟ୍ରର ଆୟତନ ବୃଦ୍ଧି, ଲୋକ ସଂଖ୍ୟାର ମାତ୍ରାଧିକ ଯୋଗୁଁ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଏବେ ବହୁତ ଲୋକପ୍ରିୟ। ଆଧୁନିକ ରାଷ୍ଟ୍ରର ଆୟତନ ବୃଦ୍ଧି, ଲୋକ ସଂଖ୍ୟାର ମାତ୍ରାଧିକ ଯୋଗୁଁ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥା ଏବେ ବହୁତ ଲୋକପ୍ରିୟ। ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ସିଧାସଳଖ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଆୟତନ ବୃଦ୍ଧି ବା ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ପରୋକ୍ଷ ଗଣତନ୍ତ୍ର ବ୍ୟବସ୍ଥାଟା ବହୁତ ଲୋକପ୍ରିୟ ହୋଇଛି, ଯେଉଁଟାକି ଆମ ଦେଶରେ ମଧ୍ୟ ଚାଲି ଆସିଛି। ଯେନ୍ ଗଣତନ୍ତ୍ରରେ କି ଜନସାଧାରଣ ମାନେ ତାଙ୍କ ମଧ୍ୟରୁ ଜଣେ ପ୍ରତିନିଧି ବାଛି ତାହାକୁ ଜୟଯୁକ୍ତ କରି ନିର୍ବାଚିତ କରି ତାହାକେ ତାହାର ଦ୍ୱାରା ଶାସନ ହେଇଥାନ୍ତି, ତାହା କୁହାଯାଏ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରରେ ନାଗରିକମାନେ ନିଜକୁ ଶାସନ ନ କରି ପ୍ରତିନିଧିମାନଙ୍କ ଦ୍ୱାରା ଶାସିତ ହୋଇଥାନ୍ତି। ଏଥିପାଇଁ ସେମାନେ ବ୍ୟବସ୍ଥାପିକା ଓ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର ପରି ବିଶୁଦ୍ଧ ହେଲେ ମଧ୍ୟ କୌଣସି ଗଣତନ୍ତ୍ରର ନୀତି ଓ ଆଭିମୁଖ୍ୟ ନଷ୍ଟ କରିନଥାଏ, କାରଣ ପରୋକ୍ଷ ଗଣତନ୍ତ୍ର ମାଧ୍ୟମରେ ଜନତାର ପ୍ରାଧାନ୍ୟ ଓ ସାର୍ବଭୌମତ୍ୱ ସ୍ୱୀକାର କରିଥାଏ।